ଘରେ ଆପଣମାନେ ଆକ୍ୱାରିୟମ୍ ରଖିଛନ୍ତି କି? ତାହେଲେ ଜାଣିନିଅନ୍ତୁ ଏସବୁ ବାସ୍ତୁ ନିୟମ, ନହେଲେ ଭୋଗିବେ ଅନେକ ଅସୁବିଧା। ନମସ୍କାର, ଶୁଭ ସକାଳର ଅନେକ ଶୁଭେଚ୍ଛା ଏବଂ ଶୁଭ ଅଭିନନ୍ଦନ ମଧ୍ୟ। ଦର୍ଶକ ବନ୍ଧୁ, ଆକ୍ୱାରିୟମରେ ମାଛ ଖୁସିରେ ପହଁରୁଥିବାର ଦେଖିଲେ ଭାରାକ୍ରାନ୍ତ ମନକୁ ଟିକେ ଶାନ୍ତି ମିଳିଥାଏ। କୁହାଯାଏ ଯେ ମାଛମାନେ ଯେମିତି ଚଳଚଞ୍ଚଳ, ସେମାନଙ୍କୁ ଘରେ ରଖିଲେ ଘରର ବାତାବରଣ ବି କୁଆଡ଼େ ସେମିତି ହୋଇଯାଏ। ତେବେ ଏଥିପାଇଁ ବାସ୍ତୁଶାସ୍ତ୍ରରେ କ'ଣ ସବୁ ନିୟମ ରହିଛି, ଆସନ୍ତୁ ସେ ସମ୍ପର୍କରେ ଜାଣିନେବା। ଆକ୍ୱାରିୟମରେ 9ଟି ମାଛ ରଖିବା ଶୁଭ ହୋଇଥାଏ, ଆଉ ସେହି 9ଟି ମାଛ ମଧ୍ୟରେ 8ଟି ଗୋଲ୍ଡ ଫିସ୍ ବା କଳା ମାଛ ରହିଲେ ଶୁଭ ଫଳ ମିଳିଥାଏ ବୋଲି ବାସ୍ତୁଶାସ୍ତ୍ରରେ ଉଲ୍ଲେଖ ରହିଛି। ଗୋଲ୍ଡ ଫିସ୍କୁ ସାଧାରଣତଃ ଧନର ପ୍ରତୀକ ବୋଲି କୁହାଯାଏ। ଅନ୍ୟ ପକ୍ଷରେ କଳା ମାଛଟି ସୁରକ୍ଷାର ପ୍ରତୀକ ଭାବରେ ଘରକୁ ପ୍ରବେଶ କରୁଥିବା ସମସ୍ତ ନକାରାତ୍ମକ ଉର୍ଜାକୁ ନିଜ ଉପରକୁ ନେଇ ଘରେ ସକାରାତ୍ମକ ପ୍ରଭାବ ବଢ଼ାଇବାକୁ ଚେଷ୍ଟା କରିଥାଏ। ତେଣୁ ଯଦି କେବେ ବି ଆପଣମାନେ ଘରେ ରଖିଥିବା ଆକ୍ୱାରିୟମରେ କଳା ମାଛଟିକୁ ଅଚାନକ ମରିଯିବାର ଦେଖନ୍ତି, ତାହେଲେ ଆପଣମାନେ ଜାଣିଯିବେ ଯେ ଘର ମଧ୍ୟକୁ କିଛି ଖରାପ ଶକ୍ତି ପ୍ରବେଶ କରିଛି। ସଙ୍ଗେ ସଙ୍ଗେ ଗୋଟିଏ ଜିଅନ୍ତା କଳା ମାଛ ଆଣି ଆକ୍ୱାରିୟମରେ ରଖିଦେବେ ଏବଂ ମୃତ ମାଛଟିକୁ ଏଣେ ତେଣେ ନ ଫୋପାଡ଼ି ଚଳନ୍ତା ପାଣିରେ ଭସାଇ ଦେବେ, ନଚେତ୍ ମାଟି ଖୋଳି ପୋତିଦେବେ। ସେହିପରି ଗୋଲ୍ଡ ଫିସ୍ ଯଦି ମରିଯାଉଛି, ତାହେଲେ ପୁଣି ନୂଆ ଗୋଲ୍ଡ ଫିସ୍ ଆଣି ସେ ସ୍ଥାନରେ ରଖିଦେବେ। ଧ୍ୟାନ ରଖିବେ ଯେ ଆକ୍ୱାରିୟମରେ 9ଟି ମାଛ ଯେମିତି ରହୁଥିବ, କାରଣ ଏହା ଅତ୍ୟନ୍ତ ଶୁଭ ହୋଇଥାଏ। ତ ଦର୍ଶକ ବନ୍ଧୁ, ଯଦି ଆପଣମାନେ ଘରେ ଆକ୍ୱାରିୟମ୍ ରଖୁଛନ୍ତି, ତାହେଲେ ନିଶ୍ଚିତ ଭାବରେ ବାସ୍ତୁର ଏହି ନିୟମ ଗୁଡ଼ିକ ଆପଣମାନେ ମାନନ୍ତୁ, ଯାହାଦ୍ୱାରା ମାଛ ରଖିବା ବା ଆକ୍ୱାରିୟମ୍ ରଖିବା ଆପଣମାନଙ୍କ ପାଇଁ ଶୁଭପ୍ରଦ ହେବ। ତେବେ ଆଜିର ଦିନଟି ଭଗବାନଙ୍କ ଆଶୀର୍ବାଦରୁ, ଭଗବାନଙ୍କ କୃପାରୁ ଆପଣମାନଙ୍କ ପାଇଁ ଶୁଭମୟ ହେଉ, ମଙ୍ଗଳମୟ ହେଉ। ମୋତେ ବିଦାୟ ଦିଅନ୍ତୁ। ଧନ୍ୟବାଦ, ନମସ୍କାର। ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।